ଆଜି ଉପସ୍ଥିତ ଥିବା ଆଜିର ମୁଖ୍ୟ ଆକର୍ଷଣ ଦେଶର ଯଶସ୍ୱୀ ସୁରକ୍ଷା ମନ୍ତ୍ରୀ ଦଳର ସର୍ବୋଚ୍ଚ ନେତା ଆଦରଣୀୟ ରାଜନାଥ ସିଂ ଜୀ ଏଠିକାର ବିଧାନସଭାର ପ୍ରାର୍ଥୀ ଆଦରଣୀୟ ଦେବେନ୍ଦ୍ର ମହାପାତ୍ର ମହାଶୟ ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ ଏ ବିଶାଳ ଜନସଭାରେ ଉପସ୍ଥିତ ଗୁରୁଜନ ମାନେ ମା ମାନେ ଯୁବକ ସାଥୀ ମାନେ ଆଗାମୀ 25 ତାରିଖରେ ଦେଶରେ ତଥା ଆମ ରାଜ୍ୟ ପାଇଁ ଏ ଅଞ୍ଚଳରେ ନିର୍ବାଚନ ହେବ ସେ ନିର୍ବାଚନକୁ ସାମ୍ନାରେ ରଖି ଆଜି ଏ ଜନସଭାର ଆୟୋଜନ କରାଯାଇଛି ମୁଁ ସବୁଠୁ ପ୍ରାରମ୍ଭରେ ଆଦରଣୀୟ ରାଜନାଥଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସିଏ ମୋ ପାଇଁ ଆଉ ଆଦରଣୀୟ ଦେବେନ୍ଦ୍ର ମହାପାତ୍ରଙ୍କ ପାଇଁ ଆପଣଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି ମୁଁ ଆପଣ ସମସ୍ତଙ୍କ ତରଫରୁ ମାନ୍ୟ ରାଜନାଥଜୀଙ୍କୁ ଧନ୍ୟବାଦ ଜଣାଉଛି କୃତଜ୍ଞତା ଜଣାଉଛି ବନ୍ଧୁଗଣ ଆପଣ ମୋତେ ଆଶୀର୍ବାଦ କରିବେ ଲୋକସଭାରେ ମୁଁ ଜିତିବି ଏ ଅଞ୍ଚଳ ବିକାଶ ହେବ ସମ୍ଭବ କେବେ ହେବ ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ କାହାର ମନରେ ସନ୍ଦେହ ନାହିଁ ଏଥର ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ହେବେ ନା ନାହିଁ ଭାଇ ଭଉଣୀମାନେ ମୋଦି ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରିବେ କି ନାହିଁ ଆପଣମାନେ ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି 24 ବର୍ଷର ଅପାରଗତା ସ୍ଥାଣୁତା ସମ୍ବେଦନହୀନତା ଦୁର୍ନୀତି ଘୋର ସ୍ୱଭାବ ଯୋଗୁଁ ନାଟି ଦେବତାର ଉଦ୍ଧାର ତାର ଉଦ୍ଧାର ପିଇବା ପାଇଁ ପାଣି ନାହିଁ ଜଳସେଚନ ନାହିଁ ଶିକ୍ଷକ ନାହାନ୍ତି ଡାକ୍ତର ନାହାନ୍ତି ଏ ଅଞ୍ଚଳ ଲୋକମାନେ କାମ ଧାମ ପାଇଁ ବାହାର ଅଞ୍ଚଳକୁ ବାହାରକୁ ଦାବତ ଭିଡ଼ିବା ପାଇଁ ଯାଉଛନ୍ତି ୟାକୁ ବଦଳାଇବା ପାଇଁ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଓଡ଼ିଶାରେ ବି ଥରେ ସେବା କରିବାର ସୁଯୋଗ ଦିଆଯାଉ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଥରେ ସେବା କରିବାର ସୁଯୋଗ ଦିଆଯାଉ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଆଯାଉ ବନ୍ଧୁଗଣ ଓଡ଼ିଶାରେ ବିଜେପିର ସରକାର ହେବ ଧାନ କ୍ୱିଣ୍ଟାଲ 300 ଟଙ୍କା ହେବ କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ ମହିଳାମାନଙ୍କୁ ସୁବର୍ଣ୍ଣ ଯୋଜନାରେ 50,000 ଟଙ୍କାର ଅନୁଦାନ ମିଳିବ ସବୁ ଗରିବଙ୍କୁ ଘର ମିଳିବ ପିଇବା ପାଣି ହେବ ଏଲ୍ପିଜି ଗ୍ୟାସ୍ ହେବ ମାଗଣାରେ ବିଜୁଳି ହେବ ଇଏ ଗ୍ୟାରେଣ୍ଟି ନିବେଦନ କରିବା ପାଇଁ ଆପଣମାନେ ଏକ ଅବସର ଦେଲେ ମୁଁ ଆପଣଙ୍କ ଭିତରେ ଆଉ ରାଜନୈତିକ ଭିତରେ ବ୍ୟବଧାନ ରହିଛି ମୁଁ ଅଞ୍ଚଳ ଲୋକସଭା ପ୍ରାର୍ଥୀ ଭାବେ ଆପଣଙ୍କ ଆଗରେ ନିବେଦନ କରୁଛି ମୁଁ ଆପଣଙ୍କର ସେବା କରିବା ପାଇଁ ମୋତେ ଆପଣମାନେ ଭରସା କରନ୍ତୁ ମୋତେ ଆପଣ ବିଶ୍ୱାସ କରନ୍ତୁ ମୁଁ ନାଟି ଦେଉଳ ରେଢ଼ାପୁର ସମ୍ବଲପୁର ଲୋକସଭା ସମଗ୍ର ରାଜ୍ୟ ଓଡ଼ିଶାର ମୁଣ୍ଡକୁ ଉପରେ ରଖିବି ନୁହଁ ନାହିଁ ମୁଁ ଆପଣଙ୍କ ସେବା କରିବା ପାଇଁ ମୋର ବିଶ୍ୱାସକୁ ଆପଣମାନେ ଆସ୍ଥାର ସହ ଭରସା କରିବେ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ ଭାରତ ମାତା କି ବହୁତ ଧନ୍ୟବାଦ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।